ତେବେ ଅନ୍ତିମ ସଂସ୍କାର ବେଳେ ଜୁଇରୁ ହଠାତ୍ ଉଠି ପଡ଼ିଲା ଶବ। ଆଉ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଉ ଆମ ରାଜ୍ୟର ଏମିତି ଏକ ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ତେବେ କ'ଣ ଘଟିଥିଲା ଘଟଣାସ୍ଥଳରେ ଆଉ କେମିତି ଏହା ସମ୍ଭବ ହେଲା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କେମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ମୁଖାଗ୍ନି ଦେବାବେଳେ ଜୁଇରୁ ହଠାତ୍ ଉଠିଗଲା ଶବ। ଆଉ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ହରିପୁର ଗାଁରେ। ଆଉ ସେହି ଗାଁର ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଦୁଇ ଦିନ ତଳେ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ, କିନ୍ତୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ସନ୍ଧ୍ୟା ହେବାରେ ଛେଳି ସବୁ ଘରକୁ ଫେରି ଆସିଥିବା ବେଳେ ସୀମାଞ୍ଚଳ କିନ୍ତୁ ଫେରିନଥିଲେ। ଏବଂ ତା ପରଦିନ ସକାଳେ ତାଙ୍କ ପରିବାର ଏବଂ ଗ୍ରାମବାସୀ ଜଙ୍ଗଲକୁ ଯାଇ ତାଙ୍କୁ ଖୋଜାଖୋଜି କରିବା ପରେ ତାଙ୍କୁ ମୁର୍ମୁଷ ଅବସ୍ଥାରେ ପାଇଥିଲେ। ଆଉ ପରେ ତାଙ୍କୁ ଘରକୁ ଆଣିବା ପରେ ଗାଁ ବୋଇତ ଓ କିଛି ଗ୍ରାମବାସୀଙ୍କୁ ଡାକିଥିଲେ। ଆଉ ଏହାପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଉ ତାଙ୍କ ଅନ୍ତିମ ସଂସ୍କାର ପାଇଁ ସମସ୍ତ କ୍ରିୟା ସରିବା ପରେ ତାଙ୍କୁ ମଶାଣୀକୁ ନିଆଯାଇଥିଲା। ତେବେ ତାଙ୍କୁ ଚିତା ଉପରେ ରଖି ମୁଖାଗ୍ନି ଦେବାବେଳକୁ ହଠାତ୍ ସେ ଉଠି ବସି ପଡ଼ିଥିଲେ। ଆଉ ଜୁଇ ଉପରେ ହଠାତ୍ ଉଠି ବସି ପଡ଼ିବା ପରେ ସେଠାରେ ଉପସ୍ଥିତ ଥିବା ଗାଁ ଲୋକେ ଭୟରେ ଥରି ଉଠିଥିଲେ। ଆଉ ଏହାପରେ ସୀମାଞ୍ଚଳକୁ ପରିବାର ଲୋକେ ନେଇ ସରଡ଼ା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଆଉ ଏହାପରେ ସେ ସୁସ୍ଥ ଥିବା ଜଣାପଡ଼ିଥିଲା। କିନ୍ତୁ ଏହି ଘଟଣା ଏବେ ସୋସିଆଲ ମିଡ଼ିଆରେ ସାରା ଓଡ଼ିଶାରେ ଭାଇରାଲ ହେବା ଲାଗିଛି।